আজি সন্ধ্যা সাতটায়। ସତେ ମତେ ଲାଗୁଛି ତୋର ଗ୍ରୋଥ ହଉଛି, ତୋ ଗ୍ରାଫ ଉପର ଉପରକୁ ଯାଉଛି, ବଢ଼ିଆ ଲାଗିଲା ମତେ। ସୁପର ସୁପର ତବଲା ତୋଡ଼ ପ୍ରଫମାନ୍ସ ଏବଂ ଆଜିର ଆରମ୍ଭରୁ ଏତେ ମାଇଣ୍ଡ ରିଫ୍ରେଶ କରିଦେଇଛ ନା, ମୁଁ ଭାବୁଛି ଆଜି ଦିନଟା ପୁରା ବଢ଼ିଆ ସେ କଟିବ। ମୋତେ ଆଶ୍ଚର୍ଯ୍ୟ ଲାଗୁଛି କି ତମେ ସୁର ଲୟ ତାଳ ଫିଲ୍ ତ ଛାଡ଼, ଏ ଏଜ୍ରେ ତମେ ହେଡ଼୍ ଭଏସ୍ ଲଗାଉଛ, ତମେ ଏତେ ସୁନ୍ଦର ଫିଲ୍ ଦେଉଛ, ତମେ ଗଳାରେ ଯେଉଁ ଡ୍ରାମା ବହୁତ ବଢ଼ିଆ ଲାଗୁଛି। ଓଡ଼ିଶାର ନୂଆ ସ୍ୱର ଜୁନିୟର ଷ୍ଟୁଡ଼ିଓ ରାଉଣ୍ଡ ଆଜି ସନ୍ଧ୍ୟା ସାତଟାରେ କେବଳ ସିଦ୍ଧାର୍ଥ ଟିଭିରେ। ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ୍ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ୍ ମାସିକ ମାତ୍ର 16 ଟଙ୍କାରେ।